କାଦରେ ମଶାରି ବଣ୍ଟନରେ ଅନିୟମିତ ଅଭିଯୋଗ। ସମ୍ବଲପୁର ଜିଲ୍ଲା କୁଚିନ୍ଦା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଲାର ଅଙ୍ଗନବାଡ଼ି କେନ୍ଦ୍ର ଏକଠାରେ ଚାଲିଥିବା ମଶାରି ବଣ୍ଟନରେ ଅନିୟମିତ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଏଏନ୍ଏମ୍ ସଂଯୁକ୍ତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି କେନ୍ଦ୍ର ଏକଠାରେ ମଶାରି ବଣ୍ଟନ ବେଳେ ଅନିୟମିତ ହେଉଥିବା ଓ ଠିକ୍ ଭାବେ ସର୍ଭେ ନ କରି ମଶାରି ବଣ୍ଟନ କରାଯାଉଥିବା ଗ୍ରାମର ବିଜୟ ମାଝି, ସୋମନାଥ କେଛୁ, ନିତ୍ୟାନନ୍ଦ ବାଘ, ବିଶରଣା, ଅଁଳା ନାୟକ, ବନମାଳୀ କେଛୁ, ଠାକୁରଣା, କହ୍ନା ରାଉତ ଓ ଅନେକ ପରିବାର ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୂର୍ବ ବର୍ଷ ମଶାରି ବଣ୍ଟନ ବେଳେ ପରିବାରଙ୍କ ଲୋକଙ୍କୁ ଯେତିକି ମଶାରି ଦେବା କଥା ସେତିକି ଦିଆଯାଉନଥିଲା। ମଶାରି ଆସିଲେ ପୁଣି ଥରେ ଦିଆଯିବ ବୋଲି ପରିବାର ଲୋକଙ୍କୁ କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇନଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମର ବିଜୟ ମାଝିଙ୍କ ପରିବାରରେ ପାଞ୍ଚ ଜଣ ଅଛନ୍ତି, ସ୍ୱାମୀ, ସ୍ତ୍ରୀ, ବଡ଼ ପୁଅ, ଝିଅ, ସାନ ପୁଅ ଅଛନ୍ତି। ତାଙ୍କୁ ଦୁଇଟି ମଶାରି ମିଳିବାର ପରିବାର ସୂଚନାପତ୍ର ଲେଖାଯାଇଛି। ସେମିତି ସୋମନାଥ କେଛୁଙ୍କ ପରିବାରରେ ଛଅ ଜଣ ଅଛନ୍ତି, ସ୍ୱାମୀ, ସ୍ତ୍ରୀ, ବଡ଼ ଝିଅ, ପୁଅ, ବୋହୂ ଓ ନାତୁଣୀ ଅଛନ୍ତି। ତାଙ୍କୁ ମଧ୍ୟ ଦୁଇଟି ମଶାରି ଦେବାକୁ ପରିବାରର ସୂଚନାପତ୍ରରେ ଲେଖା ହୋଇଥିବା ଓ ଅନ୍ୟ ପରିବାରଙ୍କ ସୂଚନାପତ୍ରରେ ମଧ୍ୟ ସେମିତି ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ କୁନ୍ତୁଆ ଏଏନ୍ଏମ୍ କର୍ମୀ ସଂଯୁକ୍ତା ପଣ୍ଡା ଆଶାକର୍ମୀଙ୍କୁ ପଚାରିବାରୁ ମଶାରି ସେତିକି ଆସିନାହିଁ, ଆସିଲେ ଦିଆଯିବ ବୋଲି କହିଥିଲେ। ଠିକ୍ ଭାବେ ସର୍ଭେ କରି ପରିବାରଙ୍କୁ ମଶାରି ବଣ୍ଟନ କରିବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।